রামচন্দ্র শশবিদায় নেব কম তবে শীঘ্র চলে যাও বাবা লক্ষ্মণ তো বি সাঙ্গরে যাচ্ছু ধন্যতর ভাতৃভক্তি মা সীতে তু বি সাঙ্গরে যাচ্ছু ধন্যতর পতিভক্তি ধন্যবাদ বাক্য তু কণ করছু জানু তু যু অন্যায় পথে পতি গাই কূলে কলঙ্ক লগাইছু চন্দ্র সূর্য থাকা যায় কলঙ্কর বি গাউ থ জানু মূর্খ স্থির হ লক্ষ্মণ অনুকূল বেড়ে মনে রাগে আনবা উচিত নুহে রামচন্দ্র বিলম্ব কর না শীঘ্র চলে যাও এপরি অবিচার কার্য কিপর করে যাচ্ছ শীঘ্র চলে যাও কি অবিচার করিলি মা শীঘ্র কহিলে ক্ষমা মাগি তুম অঙ্গরে যে রাজ্য পরিষদ অছি তা নিয়ম অনুযায়ী ভারত এহাকু নেবা দ্বারা এহাকু চতুর্দশ বর্ষ বেশ আরামে চলিপার এণু পরদ্রব্য অপহরণ ও পিতৃ সত্য উভয় ভাবে ভাগি হব অতে এ সমস্ত রাজ্য পরিষদ রকি দেই ঋষি বেশ ধারণ করি বনকু যা তোমার উচিত ঠিক কইছবা এসবু প্রকৃতরে ভারতর মোর মন নথিবার ভুলেই যাচ্ছি এসবু ভারতকু দেই কইব রাম ঠারু মু ছড়াই আনিছি ছড়াই মাতা গো তারে কিম্পা Oh.
ରାମଚନ୍ଦ୍ର ସେ କୁଣ୍ଡ ଦେଇଛ ଗଙ୍ଗା।
ଚପସରି ଦେଇଛ ରାମଚନ୍ଦ୍ର ସେ ପଟ ଯୁଗଳ ଦେଇଛ
ଅଯୋଧ୍ୟାର ଧନ ନୁହେଁ, ଏ ହେଉଛି ମୋ ପିତୃଦତ୍ତ ଧନ। ମୁଁ ବଞ୍ଚିଥିବା ଯାଏ ମୋ ସ୍ୱାମୀଙ୍କ ହସ୍ତରୁ କେବେ ବି ମୁଁ କଢ଼ାଇ ନ ଦେବି, କେବେ କଢ଼ାଇ ନ ଦେବି। ରାଜ୍ୟରୁ ବନକୁ ତଳିଲୁ, ତଥାପି ତୋ ମନ ଶାନ୍ତି ହେଲା ନାହିଁ। ତୁମ କୁଳ ଚନ୍ଦ୍ର ଭୂଷହୀନା କରି ପଠାଇଲୁ, ହେ ବିଧାତା, କେଉଁ ଦୋଷରେ ମୋ କୁଳ ଚନ୍ଦ୍ରକୁ ଏତେ ଶାନ୍ତି ଦେଲୁ? କାଳ ସର୍ପିଣୀ ବଂଶ ଦନ୍ତିରେ କି ସର୍ବନାଶ ଘଟାଇ ତୋ ରୂପ ଜାଲରେ ବଗାଇ ମତେ କୁଟ ସତ୍ୟ କରାଇ ମୋ ସର୍ବନାଶ ନେ ନେ ଗଡ଼ଗନେ ରାମ ଯିବା ପୂର୍ବରୁ ମତେ ଦିଗଣ କରେ। ନା ନା, ମୁଁ ଆଜି ସର୍ବ ତମ ଘରେ ପ୍ରତିଜ୍ଞା କରି କହୁଛି, ଆଜି ଠାରୁ ତୋତେ ଆଉ ତୋର ପୁତ୍ର ଭରତକୁ ପରିତ୍ୟାଗ କରେ। ସତ୍ୟ ସତ୍ୟ ଶ୍ରୀମାର ଦାଦା, କ'ଣ ତୁମେ ପାଗଳ? ଖୈଖୈକ ମାତାଙ୍କ ଉପରେ ବିରକ୍ତ ହେଉଛ ପିତା, ଏଥିରେ ଖୈଖୈ ମାତାଙ୍କର ଆପଣଙ୍କର କିଛି ଦୋଷ ନାହିଁ, ସବୁ ମୋ କର୍ମ ଦୋଷ। ମୋତେ ବିଦାୟ ଦିଅଛ ପିତୃଦେବ, ମୋତେ ବିଦାୟ ଦିଅ ସୁମନ୍ତ। ମୋର ରାଜଭଣ୍ଡାରରେ ଯେତେ ଧନରତ୍ନ ଅଛି ସେ ସବୁ ରାମଚନ୍ଦ୍ରଙ୍କ ଧନରେ ଦେଇ ଆସ। ରାମଚନ୍ଦ୍ର ରାଜା, ତୁମେ କ'ଣ ପାଗଳ? ଯେତେବେଳେ ସତ୍ୟ କରିଛ ସେତେବେଳେ ରାଜ୍ୟ ସମର୍ପଣ କରିଦେଉଛ, ଏଣିକି ରାଜ୍ୟର ତୁଳସୀତା ଭରତର ଅଧିକାର, ତୁମର ଦାନ କରିବାର ଅଧିକାର ନାହିଁ। ଜାଣ, ଯେଉଁ ରାମର ଅଙ୍ଗଭୂଷଣ ଛଡ଼ାଇ ନେବା ପାଇଁ ଏ କୈକେୟୀର ପସମ୍ପଦ ନୁହେଁ, ତା ସମ୍ମୁଖରେ ରାଜ୍ୟ ଭଣ୍ଡାର ଦାନ କରିବା ଅସମ୍ଭବ।
ମୋତେ ଏ ସମସ୍ତ ରାଜ୍ୟ ପରିଷଦ ରଖିଦେଇ ବନକୁ ଯିବା ତାର ଉଚିତ। ମା ସୀତେ ଧନ୍ୟ ତେର ପତିଭକ୍ତି, ଆଜି ସ୍ୱାମୀ ସଙ୍ଗେ ବନକୁ ଯାଇ ଯେଉଁ ଆଦର୍ଶ ଦେଖ ଜଗତଙ୍କ ସ୍ୱରରେ ଜ୍ଞାନ କରିବ। ସନ୍ନ୍ୟାସୀର ରମଣୀତ ସନ୍ନ୍ୟାସୀ ତା ନିକଟରେ ଭୂଷିତ ହୋଇ ବନରେ ବୁଲିବା ବଡ଼ ବିପଦ, ଓ ତୁମ ଅଙ୍ଗର ଯେଉଁ ରାଜ ପରିଷଦ ଅଛି ତା ରଖିଦେଇଯିବା ଉଚିତ। ତୁ ମୋତେ ପଛେ ପାରିଦେ, ହେଲେ ମୋ କୁଳବନ୍ଧୁକୁ ଗୁଲାମୀ ଘୋଷଣା କରିଦେ, କଦାପି ମୋର କୁଳବନ୍ଧୁକୁ ସୀତା କଦା ବିଭୂଷଣ ଶୂନ୍ୟ ହୋଇପାରିବେ, କାରଣ ତାଙ୍କ ଭୂଷଣରେ ତୁମର କିମ୍ବା ଅଯୋଧ୍ୟରେ କୌଣସି ଅଧିକାର ନାହିଁ, ଏ ତାଙ୍କର ପିତୃଦତ୍ତ ଧନ, ତେଣୁ ସୀତା କଦା ବିଭୂଷଣ ଶୂନ୍ୟ ହୋଇପାରିବେ ନାହିଁ, କଦାପି ନୁହେଁ, କଦାପି ନୁହେଁ। ହଁ ତେବେ ନା ସୀତେ, 14 ବର୍ଷ ପାଇଁ ଯେତେବେଳେ ରାମ ପରିପୁତ୍ର ବନକୁ ଯାଉଛି ସେତେବେଳେ ତୁ ତା ସଙ୍ଗରେ ଗଲେ ମୋର କିଳେ ମାତ୍ର ଦୁଃଖ ନାହିଁ ରେ। ତୁ ଯେଉଁ ଭାତୃଭକ୍ତି ଦେଖାଉଛୁ ମୋ ପ୍ରତି ଗର୍ବର ବିଷୟ, ତୁ ବନକୁ ଯାଇ ବଡ଼ ଭାଇ ରାମଙ୍କୁ ପିତାଙ୍କ ପରି ଓ ସୀତାଙ୍କୁ ମା ପରି ଭକ୍ତି ସେବା କରି ଯଶ ଅର୍ଜନ କର, ଏହା ହିଁ ମୋର ଆଶୀର୍ବାଦ। ତେବେ ସୀତାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବୁ ନାହିଁ ରେ ଧନ। ବାବୁ ରାମରେ ମୁଁ ତତେ ଆଶୀର୍ବାଦ କରୁଛି, ତୁ ତୋର ସାନ ଭାଇ ଓ ସ୍ତ୍ରୀ ସଙ୍ଗେ ବନରେ ସୁଖରେ ରହି ତୁମେମାନେ ନିରାପଦରେ ଫେରୁ। ମାତା ମା ଜନ୍ମୀ
ବନରେ ଅପୂର୍ବ ଜିନିଷ ଦେଖିବାକୁ ମିଳେ। କଦାପି ସ୍ନେହଯୁକ୍ତ ଏଇ ମାଗିବୁ ନାହିଁ, ହେ ସଦା ସର୍ବଦା ଦୁଇ ଭାଇଙ୍କ ମଧ୍ୟରେ ଯାଉଥିବୁ। ହେ କଦାପି ସ୍ନେହଯୁକ୍ତ ଏଇ କୌଣସି ଜିନିଷ ମାଗିବୁ ନାହିଁ। ଲକ୍ଷ୍ମଣ ଲକ୍ଷ୍ମଣ ଧନ୍ୟ ଲକ୍ଷ୍ମଣ ଧନ୍ୟ ତୋର ଭାତୃ। କିନ୍ତୁ ସଦା ସର୍ବଦା ଗୋଟେ କଥା ମନେ ରଖିଥିବୁ, ରାମଚନ୍ଦ୍ରର ମନ ଜାଣି ସେବା କରିବୁ। ସେ ଶୋଇଲେ ତୃ ରାତ୍ର ଉଜାଗର ରହି ଧନୁ ସରଧରି ଜମି ରହିଥିବ। ହେ କାରଣ ବଧୁ ବେଳା ସମୟରେ ଯାଉଛି, ସଦା ସର୍ବଦା ବିପଦର ଆସନ ବାପ, ସଦା ସର୍ବଦା ବିପଦର ଆସନ। ଶୀଘ୍ର ଚାଲି ଯାଅ, ସମୟ ଅତୀତ ହେଇଯାଉଛି। ଯେ ଆଦିନ ପ୍ରଣାମ ଗ୍ରହଣ କରି ଆଶୀର୍ବାଦ ପ୍ରଦାନ, ଆମ୍ଭେମାନେ ନିରାପଦରେ ହେଲୁ। ଋଷି କାର୍ଯ୍ୟ ଦେବ କାର୍ଯ୍ୟ କରି ମୋତେ ବିଦାୟ ଦିଅ।
Be the bottom of my